ଲାଞ୍ଜିଗଡ଼ ହରେକୃଷ୍ଣପୁର ଛକ ନିକଟରେ ପାଉଁଶ ବୋଝେଇ ହାଇବା ଧକ୍କାରେ ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ଛତ୍ରପୁର ପଞ୍ଚାୟତ ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମର ଛକ ନିକଟରେ ଗତକାଲି ରାତି 8 ଘଣ୍ଟା 36 ମିନିଟ୍ ସମୟରେ ଜଣେ ଯୁବକ ମର୍ମାନ୍ତୁକ ଦୁର୍ଘଟଣା ଘଟିଥିଲା। ତାଙ୍କ ନାମ ହେଲା ଶମ୍ଭୁ ଗୌଡ଼, 25 ବର୍ଷୀୟ ଯୁବକ। ତାଙ୍କର ନିଜ ଗ୍ରାମ ଛାତିଗୁଡ଼ା ନିକଟ ପାଣିମୁଣ୍ଡାକୁ ନିଜ ବାଇକ୍ ନମ୍ବର OD 08 N 1151 ଯୋଗେ ଯାଉଥିବା ସମୟରେ ପଛରୁ ପିଟିଲା ଏକ ପାଉଁଶ ବୋଝେଇ ହାଇବା ଗାଡ଼ି ନମ୍ବର OD 18 R 3960। ସେଠାରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ତୁରନ୍ତ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବେଦାନ୍ତ କମ୍ପାନୀ ଆମ୍ବୁଲାନ୍ସ ଯୋଗେ ସେଠାରେ ନେଇ ଭର୍ତ୍ତି କରିଥିଲେ। ଲାଞ୍ଜିଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଡକ୍ଟର ବିବେକ ସାହୁ ଓ ଡକ୍ଟର ଇଦଗୀତା ଚନ୍ଦା ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ସଙ୍ଗେ ସଙ୍ଗେ ବେଦାନ୍ତ କମ୍ପାନୀକୁ କହି ଆମ୍ବୁଲାନ୍ସ ଆଣି ତାଙ୍କ ପରିବାର ଲୋକେ ତାଙ୍କୁ ବିଶାଖାପାଟଣାରେ ଉତ୍ତମ ଚିକିତ୍ସା ପାଇଁ ନେଇ ଯାଉଥିଲେ। ଭାଗ୍ୟବଶତଃ ରାୟଗଡ଼ା ପାଖାପାଖି ତାଙ୍କର ମୃତ୍ୟୁ ଘଟିଥିଲା। ସେଠାରୁ ସେ ଶବକୁ ଫେରାଇ ଆଣି ଲାଞ୍ଜିଗଡ଼ ବେଦାନ୍ତ ସମ୍ମୁଖରେ ରାତ୍ର 5 ଘଣ୍ଟା ସମୟରେ ବେଦାନ୍ତର ଆମ୍ବୁଲାନ୍ସ ଗାଡ଼ି ଭିତରେ ଶବକୁ ରଖି ଗେଟ୍ ସମ୍ମୁଖରେ ଧାରଣା ବସିଥିଲେ। ମୃତକ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରି ବେଦାନ୍ତ ମୁଖ୍ୟ ଫାଟକରେ ଅଡ଼ି ବସିଥିଲେ। ଏ ଖବର ପାଇ ଲାଞ୍ଜିଗଡ଼ ଆଇଆଇସି ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ଆଇ ଡୋଳାମଣି ବିଶି ଓ ଏଏସ୍ଆଇ ମୋହନ କୁମାର ପାରଜାଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ତାପରେ ଶ୍ରୀ ବିଶି ସଦଳ ବଳେ ନେଇ ଧାରଣା ଦିଆଯାଇଥିବା ବେଦାନ୍ତ ମୁଖ୍ୟ ଫାଟକରେ ପହଞ୍ଚି ଯାଇଥିଲେ। ତାରି ସଙ୍ଗେ ସଙ୍ଗେ ବେଦାନ୍ତର କିଛି ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଧାରଣା ପାଖରେ ପହଞ୍ଚି ଯାଇଥିଲେ। ଧାରଣା ଦେଇଥିବା ସମସ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। 5 ଘଣ୍ଟା ପରେ ଯାଇ ଶେଷରେ 9 ଘଣ୍ଟା 45 ମିନିଟ୍ ସମୟରେ ନିଷ୍ପତ୍ତି ହୋଇଥିଲା। ପରେ ସମସ୍ତ ଧାରଣାରୁ ଉଠିଥିଲେ। ତାପରେ ଲାଞ୍ଜିଗଡ଼ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ବ୍ୟବଚ୍ଛେଦ ପରେ ସେହି ଶବଟିକୁ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଉପସ୍ଥିତିରେ ହସ୍ତାନ୍ତର କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।